ହଁ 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 ସିଏ ମୋ ପ୍ରାଇଭେଟ ପାର୍ଟ, ମାନେ ମୋ ଛାତି, ମୋ ପେଟ, ମୋ ଏମିତିକି ମୋ ତଣ୍ଟିକି ଚିପିବାକୁ ବି ସେମାନେ ପଛେଇ ନଥିଲେ। ମୁଁ ତାକୁ ଧକ୍କା ମାରିକି ବାହାରକୁ ଆସିଥିଲି। ଆଜି ଆପଣ କଣ ପାଇଁ ମଳା ଥାନାର ଦ୍ୱାରସ୍ଥ ହେଇଛନ୍ତି? ମୁଁ ଏଇଥିପାଇଁ ଆସିଛି କାହିଁକିନା ମୋର ଯିଏ ଡ୍ରାଇଭର, ତା ନାଁ ହେଉଛି ବିକି, ଆଉ ସିଏ କଟକ କଲ୍ୟାଣୀ ନଗର ତା ଘର। ସିଏ ମୋର 2 ବର୍ଷ ହେଇଯିବ, ମାନେ ମୋ ସାଙ୍ଗରେ ଯାତ୍ରାରେ, ମାନେ ତା ଗାଡ଼ି ମୁଁ ନେଇକି ଯାଉଛି। ଏଇ ମାସେ ଦି ମାସ ହେବ ସିଏ ମାନେ ମାନେ ଯେହେତୁ ତ ମୁଁ ସର୍ଟ ସର୍ଟ କପଡ଼ା ପିନ୍ଧି ଡାନ୍ସ କରୁଛି, ସିଏ କିନ୍ତୁ ସେ ବୋଧେ କ'ଣ ଗୋଟେ ଅଲଗା କିଛି ଭାବିକିନା ମାନେ ମୋତେ ସେ ଖରାପ ନଜରରେ ଦେଖୁଥିଲା, ଯୋଉଟା କି ସେ କହିପାରୁନଥିଲା। କିନ୍ତୁ ଏବେ ରିସେଣ୍ଟଲି ମୁଁ ଯାଇଥିଲି, ଆମର କପିଳାସ ଯାଇଥିଲି, ସେଇଠି ସିଏ ମୋତେ କହିଲା କି, ଆଉ ମାନେ କହିଲା କ'ଣ, ଡାଇରେକ୍ଟ ସିଏ ମୋତେ ମୋ ମୋ ଭିଡ଼ିଓଟା ଚେଞ୍ଜ, ମାନେ କପଡ଼ା ଚେଞ୍ଜର ଭିଡ଼ିଓଟା ସିଏ ମୋତେ ଦେଖେଇଲା। କହିଲା କି କେମିତି ସେ କପଡ଼ା ଚେଞ୍ଜ ଭିଡ଼ିଓଟା କେମିତି କଲେ ଆପଣ? ସେ ଗାଡ଼ି ଭିତରେ କରିଥିଲା, ଆଉ ସେଇଟା ମୁଁ ତ ଜାଣିନି ନା, କାହିଁକିନା ମୁଁ ମୋର ଏତେ ବି କେମିତି ମାଇଣ୍ଡ ହବ ଯେ ସିଏ ମୋର ଭିଡ଼ିଓ କରିବ ବୋଲି। ମାନେ ସେ ଭିଡ଼ିଓଟା କରିକିନା ସିଏ ମୋତେ ଦେଖେଇଲା କି ତୁ ମୋ ସାଙ୍ଗରେ ଯଦି ଫିଜିକାଲରେ ନ ରହିବୁ, ତାହେଲେ ଏଇ ଭିଡ଼ିଓଟା ତୋର ମୁଁ ପୋଷ୍ଟ କରିଦେବି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳିବା ଦରକାର। ଆଉ ସିଏ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଧମକଉଛି ଯେ ତୁ ମୋତେ ପଇସା ଦେ, ନହେଲେ ମୋ ସାଙ୍ଗରେ ଫିଜିକାଲରେ ରହ। ଆପଣଙ୍କଠୁ କିଛି ପଇସା ସେ ଆଗରୁ ନେଇ ନେଇଛି। କେତେ ପଇସା ନେଇଛି? ନିହାତି ଭାବରେ ସେ ମୋଠୁ 5 ଲକ୍ଷ ଟଙ୍କା ଖଣ୍ଡେ ଆପଣ ନେଇଛି। କଣ ପାଇଁ ଦଉଥିଲେ? ଏବେ ରିସେଣ୍ଟଲି ମୁଁ ତାକୁ 10, ମାନେ କ୍ୟାସ୍ ଦେଇଛି ତାକୁ, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଇଛି 10,000 ଟଙ୍କା। ସେ କହିଲା ମୋତେ ଦେ। ସେ ଆକ୍ଚୁଆଲି କେତେ ଟଙ୍କା ଦରମାରେ ଥିଲେ? ଆପଣ 5 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ଦେଇଥିଲେ ନା କଣ ପାଇଁ ଦେଇଥିଲେ? କଣ କହିଲେ, ବୁଝିପାରିଲିନି। କହିଲି ସେ କେତେ ଟଙ୍କା, ଯେହେତୁ ଆପଣଙ୍କ ଡ୍ରାଇଭର ଥିଲା, ତ ନିହାତି ଭାବରେ ଗୋଟେ ସେ କିଛି ଦରମା ପାଉଥିବ ଆପଣଙ୍କୁ। ହଁ, ସେ ମୋଠୁ ମାନେ ସେ ତ ମୋର ମାସିକିଆ ହିସାବରେ ଥିଲେ ବି, କିନ୍ତୁ ସେ ମୋତେ ଡେଲି ଡେଲି ପେମେଣ୍ଟ ନେଇଯାଉଥିଲେ। ହଁ, ତାପରେ ଯେତେବେଳେ ମୋତେ ଏଇ ସବୁ ଭିଡ଼ିଓ ଫିଡ଼ିଓ ଧମକ ଦେଲା, ତାପରେ ସେ କହିଲେ ମୋତେ ଟଙ୍କା ଦେ, ନହେଲେ ମୋ ସାଙ୍ଗରେ ଫିଜିକାଲି ରହ। ମୁଁ ସେଇଠୁ ସବୁବେଳେ ଏଇଟା ସହି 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 ଆଜି ମାନେ ମୋତେ ସିଏ ଫୋନ୍ କଲା। ମୁଁ ଆଜି ପୁରୀରେ ଥିଲି, ମୁଁ ପୁରୀ, ମୁଁ ଘରକୁ ଯାଇନି, ମୁଁ ଏଇଠି ପୁରୀରୁ ଏଇଠିକି ଆସିଲି। ମୋତେ ସିଏ କି ତା